ବନ୍ଦେ ଉତ୍କଳ ଜନନୀ। ଚିନ୍ତା ସାଧାରଣ ଲୋକଙ୍କର। ଆଜି ପୁଣି ଏକ ଟପିକ୍, ସାଧାରଣ ଲୋକଙ୍କର ସୁବିଧା ଅସୁବିଧା। ଆଜି ଟପିକ୍ ହେଲା ଡିଜିଟାଲରେ। ଆପଣମାନେ ଜାଣିଥିବେ, ମାନନୀୟ ମୋଦି ସରକାର ଡିଜିଟାଲ ଆରମ୍ଭ କଲେ। 7 ବର୍ଷ ହେଲା ଡିଜିଟାଲ ଚାଲିଛି, ଡିଜିଟାଲ ଇଣ୍ଡିଆ। ଆଉ ସେ ଡିଜିଟାଲ ଇଣ୍ଡିଆ କ'ଣ? ଡିଜିଟାଲ ହେଲା କମ୍ପ୍ୟୁଟରରେ, ଅନଲାଇନରେ, ନେଟୱାର୍କରେ, ମୋବାଇଲରୁ ମୋବାଇଲ, କମ୍ପ୍ୟୁଟରରୁ ମୋବାଇଲ, ନେଟୱାର୍କରୁ ନେଟୱାର୍କ, ଶୂନ୍ୟ ଶୂନ୍ୟ କାମ ଚାଲିବ। ନୋ ଡକ୍ୟୁମେଣ୍ଟ ହାର୍ଡ଼ କପି, କାଗଜପତ୍ର ରହିବନି, କାମ ଠିକ୍ଠାକ୍ ଚାଲୁଥିବ। ଭଲ ପ୍ରୟାସ। ଦେଶ ବିଦେଶରେ ବି ଏମିତି ପ୍ରଗତିଶୀଳ ରାଷ୍ଟ୍ରମାନଙ୍କରେ ଡିଜିଟାଲ ଅଗ୍ରଗତି କରିଛି, ରାଷ୍ଟ୍ରକୁ ଉପର ପାହାଚରେ ପହଞ୍ଚେଇ ପାରୁଛି। ହେଲେ ଆମ ଦେଶରେ ଡିଜିଟାଲର ଫଳ କେତେ ପାଉଛନ୍ତି ସାଧାରଣ ଲୋକ, ତାହା ଟିକେ ଦେଖିବା। ଆପଣମାନେ ଚିନ୍ତା କରିଛନ୍ତି କି, ଡିଜିଟାଲର ସ୍ୱରୂପ ପ୍ରତ୍ୟକ୍ଷରେ ସାଧାରଣ ଲୋକଙ୍କର ପ୍ରତିଫଳନ କ'ଣ ହେଇଛି? ନିଶ୍ଚୟ ଅନୁଭବ କରିଥିବେ। କାରଣ ବ୍ୟାଙ୍କକୁ ଯିବେ, ସେଠାରେ ଡିଜିଟାଲ। ଅଫିସ୍ ଯିବେ, ସେଠାରେ ଡିଜିଟାଲ। ଆମେ ଗୋଟିଏ ଦୁଇଟି ଟପିକ୍ରେ କଥା ହେବା, ବେଶୀ ନୁହେଁ। ବ୍ୟାଙ୍କ ଆଉ ତହସିଲରେ ଜନସେବା। ଆପଣ ନିଶ୍ଚୟ ଜନସେବାକୁ ଯାଇଥିବେ। ଓଡ଼ିଶା ସରକାର ତାକୁ କାଟି ମୋ ସେବା କରିସାରିଛି। ଓଡ଼ିଶା ସରକାର କପି କରିବାର ମାଷ୍ଟର। ତା ଉପରେ ଗୋଟେ ନୀଳ ପର୍ଦ୍ଦାରେ ବ୍ୟାନର ଲଗେଇ ମୋ ସେବା କରିଛି, ଘରେ ଘରେ ପହଞ୍ଚୁଛି। ସେଠି ସେବା କିଛି ନାହିଁ, ଦେବା ଅଛି। ନେବା ପାଇଁ ସେ ସେବା କରିଛନ୍ତି। ଠିକ୍ 5 ବର୍ଷ ପୂର୍ବରୁ ମୁଁ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ପାଇଁ ତହସିଲకి ଯାଏ ଆଉ ତହସିଲ ଅନ୍ୟମାନଙ୍କୁ ମୁଁ ସାର୍ଟିଫିକେଟ୍ କରାଇ ଦେଉଥାଏ। 100-200 ଟଙ୍କା ଦେଲେ ଆପାତତଃ ସେଠି ଗୋଟାଏ ଘଣ୍ଟାରେ, ଗୋଟାଏ ଦିନରେ ବି ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ହେଇପାରୁଥିଲା। ଆଜି ଡିଜିଟାଲ ଘରେ ବସି ପାଇବାର ପ୍ରୟାସ କରିଛି ସରକାର। ସତରେ କ'ଣ ଘରେ ବସି ସେମାନେ ପାଇପାରୁଛନ୍ତି କି? ଇଏ ନଷ୍ଟ ସରକାର, ଓଡ଼ିଶା ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ, ଇଏ ନେବା ପାଇଁ ଚିନ୍ତା କରୁଛନ୍ତି, ଦେବା ପାଇଁ ନୁହଁ। ଲୁଟ୍ କରିବାର ଇଚ୍ଛା। ସାଧାରଣ ଲୋକଙ୍କୁ କେତେ ଲୁଟ୍ କରାଯାଇପାରେ, ସାଧାରଣ ଲୋକଙ୍କୁ କେତେ ବେକୁଫ ବନାଯାଇପାରେ, ସାଧାରଣ ଲୋକଙ୍କୁ କେତେ ନଷ୍ଟ ଆଡ଼କୁ ଠେଲି ଦେଇଯାଇପାରେ ଆଉ ସାଧାରଣ ଲୋକଙ୍କର ସମୟକୁ କେତେ ବର୍ବାଦ କରି ତାଙ୍କୁ ଟେନସନ୍ ଦିଆଯାଇପାରେ, ସିଏ ଚିନ୍ତା ବଡ଼ ବଡ଼ ଆଇଏଏସ୍ ଅଫିସରମାନେ କରୁଛନ୍ତି। ଯେତେ ସାଧାରଣ ଲୋକଙ୍କୁ ଟେନସନ୍ ଦିଆଯିବ, ସେତେ ପେନସନ୍ ମିଳିବ ସରକାରରେ। ପେନସନ୍ ଇଏ କି ପେନସନ୍? PC, personal commission. ଜନସେବାକୁ ଯାଅ, କାଗଜପତ୍ର ଦିଅ, 150 ଟଙ୍କା ଡିପୋଜିଟ୍ କର, ଇନକମ୍ ସାର୍ଟିଫିକେଟ୍ ହେଉ କି କାଷ୍ଟ ସାର୍ଟିଫିକେଟ୍ ହେଉ, ସିଏ ଡିଜିଟାଲରେ ପଠାଇଦେବେ ତହସିଲକୁ, ତହସିଲ ପଠାଇଦେବ ଆର୍ I ପାଖକୁ। କିନ୍ତୁ ଆସିବନି, ତହସିଲରେ ରହିଯିବ, ଦିନ ଦିନ ଧରି ରହିବ। ସେଠି ଯାଇ ପୁଣି ଭେରିଫାଏ କର, 100 ଟଙ୍କା ଦିଅ, ତାପରେ ଆସ ଆର୍ I ପାଖକୁ। ଆର୍ I କହିବ ମୋର ନେଟ୍ ନାହିଁ, ଆସିନାହିଁ, ଯାଇନାହିଁ। ତାପରେ ସେଠି 100 ଟଙ୍କା ଦେଲା ପରେ ସେ ବାବୁ ମହାଶୟ ପାସ୍ କରିବେ। ପଞ୍ଚାୟତରୁ ଯିବ ପୁଣି ତହସିଲ, ତହସିଲରୁ ପୁଣି ଆସିବ। କମ୍ ସେ କମ୍ 8ରୁ 15 ଦିନ ଲାଗିଯିବ ଯଦି ଅର୍ଜେଣ୍ଟ ଥାଏ। ଆପଣଙ୍କର ଇଣ୍ଟରଭ୍ୟୁ ଫେଲ୍, ଚାକିରି ଫେଲ୍, ଆଡ଼ମିସନ୍ ଫେଲ୍। ଇଏ ତ ଡିଜିଟାଲ ସାଧାରଣ ଲୋକ ପାଉଛନ୍ତି। ଏହା କ'ଣ ନେତାଙ୍କ ନଜରକୁ ଆସୁନାହିଁ ନା ସରକାର ତନଖି କରୁନାହାନ୍ତି? ବେଲଜ୍ଜା ସରକାର ଏତିକି କ'ଣ ଜାଣିପାରୁନାହାନ୍ତି? 7 ବର୍ଷ ହେଲା ଡିଜିଟାଲ କେତେ ଫଳପ୍ରଦ ହେଉଛି, ସାଧାରଣ ଲୋକ କି ଅବସ୍ଥା ଭୋଗୁଛନ୍ତି। ସରକାରଙ୍କ ଯୋଜନାକୁ ପାଇବା ପାଇଁ ମାସ ମାସ କମେଇବାକୁ ପଡ଼ୁଛି, ନିକମା ହେବାକୁ ପଡ଼ୁଛି ନିଜ କାମ ଛାଡ଼ି। ସାଧାରଣ ଲୋକ, ଗରିବ ଲୋକଟିଏ ଲୋଭରେ ସରକାରୀ ହେବା ପାଇଁ ଚାହୁଁଛି, କିନ୍ତୁ ପିସି ଦେଇ ଦେଇ ମରିଯାଉଛି। ଆସନ୍ତୁ ବ୍ୟାଙ୍କ କଥା ବୁଝିବା। ଯେତେବେଳେ ବ୍ୟାଙ୍କକୁ ଡିଜିଟାଲ କଲେ, ଜିରୋ ଆକାଉଣ୍ଟ କଲେ, ସେତେବେଳେ କ'ଣ ସରକାର ଜାଣିନଥିଲେ ନା ଆଜି ଜାଣିନାହାନ୍ତି କେଉଁ ପଞ୍ଚାୟତରେ ବ୍ୟାଙ୍କ ଅଛି କି ନାହିଁ, କେତେ ବ୍ୟାଙ୍କ ଅଛି, କେତେ ପଞ୍ଚାୟତ ଅଛି, କେତେ ବ୍ଲକ ଅଛି? ଇଏ ଖବର କ'ଣ ସରକାର ପାଖରେ ନାହିଁ? ଇଏ ବେହିଆ ସରକାର, ତାଙ୍କ ଅଫିସର କ'ଣ ତାଙ୍କୁ ଡାଟା ଦେଉନାହାନ୍ତି? ସାଧାରଣ ଲୋକଟି ଦିନ ଦିନ ଧରି ବ୍ୟାଙ୍କ ବାରଣ୍ଡାରେ ପଡ଼ି ରହୁଛି। ଆଜି କେୱାଇସି ଦେବାକୁ ପଡ଼ୁଛି, କେତେବେଳେ ଆକ୍ଟିଭେଟ୍ କରିବାକୁ ପଡ଼ୁଛି, କେତେବେଳେ ଭେନିସ୍ ହେଇଯାଉଛି। ଏଇସବୁ ବ୍ୟାଙ୍କ କର୍ମଚାରୀ ଲାଇନ୍ରେ ଠିଆ ହେଇ ଦିନ ଦିନ ଧରି ଫେରିବାକୁ ପଡ଼ୁଛି। ସ୍ୱୟଂ ସହାୟକ ଗୋଷ୍ଠୀ କଲେ ସରକାର। ମହିଳାଟି ସକାଳ 8ଟାରେ ବାହାରି ଯାଉଛି ବ୍ୟାଙ୍କକୁ, ଆସୁଛି ସନ୍ଧ୍ୟା 4ଟା କି 5ଟା କି 6ଟାରେ। ପିଲା ଛୁଆ ଚଳନ୍ତି କେମିତି? ଘରେ ରୋଷେଇ ହୁଏ କେମିତି? ଶାଶୁ ଶ୍ୱଶୁର ବୁଢ଼ା ଚଳନ୍ତି କେମିତି? ଇଏ ନିର୍ଲଜ ସରକାର ଡିଜିଟାଲ କରିଛି, କାରଣ ତାଙ୍କର ସୁଇଚ୍ ଟିପିଲେ କାମ ହେଇଯାଏ। ଆଉ ସାଧାରଣ ଲୋକଟେ ବ୍ୟାଙ୍କ ବାରଣ୍ଡାରେ ଖରାରେ ଲାଇନ୍ ଦେବାକୁ ପଡ଼େ, ପଇସା ଉଠେଇବାକୁ, ପଇସା ଭରିବାକୁ, କେୱାଇସି ଦେବାକୁ। ଏ ନିର୍ଲଜ ସରକାର 7 ବର୍ଷ ହେଲା ଡିଜିଟାଲ କଲାଣି, ଇଏ କ'ଣ ଜାଣିପାରୁନି? ନଷ୍ଟ ସରକାର ଢାଉଁ ଢାଉଁ କରୁଛି, ମୁଁ ଡିଜିଟାଲ କରୁଛି, ଡିଜିଟାଲ ଇଣ୍ଡିଆ, ଡିଜିଟାଲ। ଆହୁରି ଓଡ଼ିଶା ସରକାର ତାକୁ କପି କରି ଆହୁରି ହଇରାଣ କରୁଛି। କେତେବେଳେ କାଳିଆ, କେତେବେଳେ ପିଠା, ସବୁ ଡିଜିଟାଲ କରିଦେଇଛି। କେହି ଗୋଟେ ସୁଫଳ ପାଉନାହାନ୍ତି। ଜନସେବାରେ ଦେଖ, ହୋଲ୍ଡ ହେଇଛି, କାଳିଆ ହୋଲ୍ଡ ହେଇଛି ଜିଲ୍ଲାରେ, ଷ୍ଟେଟ୍ରେ। ଡିଜିଟାଲ ବାବଦରେ କ'ଣ ଜାଣିବ ଏଇ ସାଧାରଣ ଲୋକଟା? ଘରେ ତ ଆଣ୍ଡ୍ରଏଡ଼ ସେଟ୍ ମୋବାଇଲ ଗୋଟେ ନାହିଁ, 10,000 ଟଙ୍କା ପାଇବ? ଟଙ୍କିକିଆ ଚାଉଳ ଖାଇବା ପାଇଁ ଯିଏ ବ୍ୟସ୍ତ, 10,000 ଟଙ୍କାର ମୋବାଇଲ ଆଣିବ ଆସିବ କେଉଁଠୁ? ଡିଜିଟାଲ ଜାଣିବ? ଏସବୁ ପ୍ରହସନ, ସାଧାରଣ ଲୋକକୁ ଲୋଟି ଖାଇବାର ଏକ ଫର୍ମୁଲା ଆଇଏଏସ୍ ଅଫିସରଙ୍କର। ନେତାଙ୍କର ବି ବହୁ ହାତ ଆଉ ବହୁ ଆଶୀର୍ବାଦ। ଧନ୍ୟ, ଧନ୍ୟ ମୋଦି ସରକାର, ଧନ୍ୟ, ଧନ୍ୟ ନବୀନ ସରକାର। ସାଧାରଣ ଲୋକ ଲୁଟିବାରେ ଆପଣ ଭଲ ସଫଳ ହେଇଛନ୍ତି, ତେଣୁ ବହୁ ବହୁ ଧନ୍ୟବାଦ। ଆଉ ଇଏ ଅଚେତନ ସାଧାରଣ ଲୋକ କେବେ ଚେତା ଫେରିବ? ତାଙ୍କ ନିଜସ୍ୱ କର୍ମର ଫଳ ନିଜେ ଭୋଗୁଛନ୍ତି। ସରକାର 25 ବର୍ଷ ହେଲା ବଦଳୁନାହାନ୍ତି, ମିଠା କଥାରେ ଭାସି। ଆମ୍ବେଦକର ଆମର ଲେଖିଥିଲେ, 5 ବର୍ଷର ସରକାର ବଦଳିବା ଦରକାର। ହେ ସାଧାରଣ ଲୋକ, ସଚେତନ ହୁଅ, ଆଗକୁ ଆସ, ନିଜର ହକ୍ ଆଦାୟ କର। ବନ୍ଦେ ଉତ୍କଳ ଜନନୀ।